दशम स्कंद द्वितीय अध्याय गोपलीला। श्री शुकवाच नम नृसिंह चरण कहबी विष्णुर पुराण। शुक कहती देवराय मर्त्य जन्मिले देवताए। ए भोज वंशरे उत्पन्न प्रतापी राजा सुरसेन। पूर्वे मथुरापुरे थिला अनेक नृपति जिणिला। तेणु कटक मधुपुरी जहि विजय नरहरि। से राजा गोविंदर भक्त ताहार उग्रसेन सुत। देवकी नामे तार देवक नामे तार भ्रात ताहार देवकी दुहित। रूपे कमला नुहे सरी से कन्या वसुदेवे वरी। मायाभियाण पद्मनाभ करती विभार उत्सव। विवाह करती कन्या वर युवती मंगल व्यवहार। जन्म व्यवहारे से देवक अनेक देला यौतिक। चतुर शत हस्ती देला कंठे लंबाई रत्नमाला। 18 शत रथ जुते अशोषे देला वही व्रते। बेनी सतेक परिवारी देला से अलंकार भरी। हे बाजई वीर तुर नाद के कहु विभार संपद। रथे बसाई कन्या वर नगरु होइले बाहार। कुसुम वर सन्ति घेनी मंगल कले वेद ध्वनि। उग्रसेनर कंस सुत देखिण होइला उषत। जाहाकु भये देवे डरी चालन्ते कंपे वसुंधरी। दिव्य सुवर्ण रथे बसी राजा एक शंकु प्रशंसी। ए भगिनी प्रिय बंधु गणे रथरे बसिला पणे। हस दौड़ी धरी करे रथ बाहई धीरे धीरे। थकाए दूर पथ गला आकाशु शबद शुभिला। ता शुणी चाहिला गगने शबद शुभु अछि सुने। रे रे असुर कंस शुण न जाणु आपणा मरण। जा रथ बाहु तू सते तोते मारिबे तार सुते। अष्टम गर्भे अवतरी मही रखिबे तोते मारी। शुणी अंतरिक्ष वचन रथु तुरिला बहन। निकोष करी करवाल दहिला देवकीर चूल। बोलई भलया विचार कुमारी काळुया कुमार। मूळु माइले जीव सरी देवंक संगे किंपा कଳି। अधर चापी रोषे चाहे कंपई देवकीर काए। कंसकु वसुदेव चाही भये चिंतई भावग्राही। कंसर भुज करे धरी बोलई रख दंडधारी। तू अटु महत पुरुष संसारे अछि तोर जस। धार्मिक कहती संसारे देवकी मारु किंपा करे। ए विभार काले एडे कर्म केमंते सहिबटी धर्म। देहर संगे मृत्यु जात नाही जे हार तदंत। बालक वृद्ध जे तरुण अवश्य होइब मरण। देह बइले निश्चय मरी मरण छारे किंपा डरी। ए जीव मरण निकटे बेगे चिंतई अन्य घटे। एहार कला कर्म मान तेणु हुअंती सावधान। ए कर्मर वश हुए जंतु जन्म मरण कर्म हेतु। लोक जे एकई चरणे जे सने संचरई तृणे। जीव जे कर्म संचरई जन्म मरण हेतु एई। निद्रारे जे सने स्वपन देखिण पाशोरंती जन। देहरे थाई जेते करी देह छाड़िले ता पाशोरी। करंती पर लोक भोग पुणी रजवीर्ये जोग। जन्मीण पाशोरोई ताहा ए रूपे अन्यदीर माया। एकई पुरुष मुरारी सकल घटे चंती पुरी। सतेक जल घटे थोई चाहिले आकाश दिशई। पुणी कले एक गोटी तही आकाश थाए घटी। आकाश न हुई विर्ण नाश हुअंती घटमान। हेमंत आत्मार विवेक ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ କିମ୍ପା ଭଉଣୀ କରୁ ନାଶ। ଜୀବ ମାରନ୍ତି ଆତ୍ମା ସୁଖେ ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିର୍ଦୟେ। ଧର୍ମ ବଚନ ନ ଶୁଣଇ ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା ପୁଣି ନାସିବି ବୋଇଲା। ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରି।
ପୁଣି ବିଚାରୁଅଛି ମନେ ଦେବକୀ ରଖିବି କେଶନେ। କେଶ ଏହାର ବିକଳ ଲାଭ ଦେଇ ରଖିବି ମୂଳ। କିବା ନଉଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ। କିବା ନହିବ ମୋର ପୁଅ ଜାଣନ୍ତି ପ୍ରଭୁ ଦେବରାୟ। ହେମନ୍ତ ମନେ ବିଚାରିଲା କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି ଏ ତୋର ନୁହଁ ବହିରି। ଏ ଶିଶୁ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ ଏ ମୋର ତିନିବାର ସତ୍ୟ। ଏ ଶୁଣନ୍ତୁ ଦିଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ ଏତକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ଦେବକୀର କେଶ। ଆନନ୍ଦ ହୋଇବେ ନିଜନ ଗଲେ ସେ ଯେ ଯାହା ଭୁବନ। କେତେ ଦିନ ତହିଁ ଗଲା ଦେବକୀ ଗର୍ଭ ଉପୁଜିଲା। ବରଷେ ବରଷକେ ସୁତ ହୋଇଲେ ଏକଇ ଦୁହିତ। ପ୍ରଥମେ ହୋଇଲା ତନଏ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ଦେବି ମୁଁ କେମତେ ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁଅଛି ମନେ। ଏ ତ ନୁହଁ ମୋ ବୈରୀ ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କହି ବିଶ୍ୱାସ କରାଇ। ଏବେ ଜାଣିଲି ତୋର ସତ୍ୟ ନିୟ ତୋର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣେ ରହି ବିଚାର କରି ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁଇଁ ମୁଡ଼। ହରି ଭିଆଣ କଲେ ଯାହା ଅବଶ୍ୟ ବୁଝିବ ତା। ଏମନ୍ତ ଦୁଃଖ ସୁଖେ ଯାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ବୋଳେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦେ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତପୁରେ ମିଳିଲା କଂସ। ଶୀତଳ ମଣୋହି ସାରିଲା ସୁଖେ ପଲ୍ୟଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ଶୋକ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି ତୋର ମରଣ ମୁଇଁ ଜାଣି। ତ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାକୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର ନାସିବି ଅବନୀର ଭାର। ହେମନ୍ତ କୂଟ କଥା ମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ ଗୋପ ନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବା ଏକେ ଏକେ କେତେ। ଦେବକୀ ଆଦି ବସୁଦେବ ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କରୁ ବିଚାର ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁଆଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ବେଗେ।
ଦେବକୀ ନିକଟେ ମିଳିଲା କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ ଭିଣୋଇ ବୋଲି ଗଲି ପ୍ରତେ। ହେମନ୍ତେ ଅନେକ ବୋଇଲା କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। କୋପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରସେ ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ସତେକ ଜଗାଇ କହି ରୋଷ ଭର ହୋଇ। ଦେବକୀ ଯେବେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ ସେହି ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା ଅନେକ ମାଡ଼ ମରାଇଲା। ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପେ ସଂହରି ନିଜ ପୁରେ ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି। ଏବେ ମାରିବେ ଯେବେ ହସ୍ତେ ସୌଭାଗ୍ୟ କେ କରିବ ଅନ୍ତେ। ହେମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନଘେ ନିବ ଦୋଷ କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରି ଚରଣେ ଦେଇ ଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତେ ବୟାସିକ୍ୟାଂ ଦଶମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟ ଅଧ୍ୟାୟ। बोल आनंदे कवार हरि हरि बोल।